ଆଉ ଦୁଇ ଦିନ ପରେ ପାଳିତ ହେବ ଦୀପାବଳି। ଚାରିଆଡ଼େ ଚଳଚଞ୍ଚଳ ହୋଇଉଠିଛି। ଦୁଇ ବର୍ଷ କରୋନା ବ୍ୟବଧାନ ପରେ ପୁଣି ବ୍ୟବସାୟୀମାନେ ସିଜିନ୍ ବ୍ୟବସାୟୀମାନେ ବାଣ ଦୋକାନ କରିବା ପାଇଁ ଆଶା ବାନ୍ଧିଛନ୍ତି। ଯେତେବେଳେ ବାତ୍ୟାର ଭୟ ହଟିଛି, ବର୍ଷାର ଭୟ ହଟିଛି, ପୁଣି ତାଙ୍କ ମନରେ ଆଶା ସଞ୍ଚାର ହୋଇଛି ଏବଂ ସମସ୍ତେ କିଭଳି ଭାବରେ ଦୁଇ ପଇସା ବାଣରେ ମୁନାଫା କମେଇବେ ବା ବାଣ ବେପାର କରି ଦୁଇ ପଇସା କମେଇବେ ଯାହା ଦେହରେ ବର୍ଷ ସାରା ତାଙ୍କ ଘର ଚଳିବ, ସେଥିପାଇଁ ସମସ୍ତେ ତତ୍ପର ହୋଇଛନ୍ତି। ଏବଂ ଚୌଦ୍ୱାରର ଏ ଯେଉଁ କପାଳେଶ୍ୱର ପଡ଼ିଆରେ ପାଖାପାଖି 7ଟି ବାଣ ଦୋକାନ ହୋଇଛି ଏବଂ ଆସ୍ତେ ଆସ୍ତେ ଗରାଖୀମାନେ ବାଣ କିଣିବା ପାଇଁ ଆସୁଛନ୍ତି। ଯେତେବେଳେ ଆଉ ଦୁଇ ଦିନ ଦୀପାବଳି ରହିଲା, ଲୋକମାନେ ଆସ୍ତେ ଆସ୍ତେ ବାଣ କିଣିବାକୁ ଆସୁଛନ୍ତି। ମୁଁ ମୋର ସହଯୋଗୀ କହିବି, ଚିତ୍ର ଦେଖାଇବେ ଯେଉଁଭଳି ଭାବରେ ଏଠି ବାଣ ଦୋକାନଗୁଡ଼ିକ ହୋଇଛି ଏବଂ ଆସ୍ତେ ଆସ୍ତେ ଗରାଖୀମାନଙ୍କର ସଂଖ୍ୟା ବଢ଼ୁଛି ଏବଂ ଯେଉଁ ଆଶା ରଖିଛନ୍ତି ବ୍ୟବସାୟୀମାନେ, ଆକ୍ଚୁଆଲି ତାଙ୍କର ଆଶା କ'ଣ ଅଛି, କେତେ ବ୍ୟବସାୟ କରିବେ ଏବଂ ଦୀର୍ଘ ଦୁଇ ବର୍ଷର କରୋନାର ବ୍ୟବଧାନ ପରେ ପୁଣି ବ୍ୟବସାୟ ଜୋର ଧରିଛି। କିଛି ବାଣ କିଣିବାକୁ ଆସିଥିବା ଛୋଟ ପିଲା ଆମ ପାଖରେ ଅଛନ୍ତି, ଟିକେ ଆପଣଙ୍କ ନାଁ କହିବେ। ଜେବି ଲୋକେଶ ଭାଇ। କୁଆଡ଼େ ଆସିଛ ତମେ ବାଣ କିଣିବା ପାଇଁ? କୋଉ କୋଉ ବାଣ କିଣିଲ ସବୁ? ରସୁଣ ବାଣ, ବମ୍ ବାଣ, ଦେଖନ୍ତୁ ଏଇଭଳି ଭାବରେ ଛୋଟ ପିଲାମାନେ ତାଙ୍କର ଅଭିଭାବକଙ୍କ ସହିତ ବାପା ମାଆଙ୍କ ସହିତ ଏ ବାଣ ମାର୍କେଟକୁ ଆସିଛନ୍ତି, ବାଣ କିଣିବେ ଏବଂ ଯେଉଁ ଆଶା ରଖିଛନ୍ତି ବ୍ୟବସାୟୀମାନେ, ବ୍ୟବସାୟୀଙ୍କର ଟିକେ ପ୍ରତିକ୍ରିୟା ନେବା। ଟିକେ ଆପଣଙ୍କ ପରିଚୟ ଦେବେ। ଆଶିଷ କମଲ ସାମନ୍ତରାୟ। ଏ ଯେଉଁ ବାଣ ବ୍ୟବସାୟ କରୁଛନ୍ତି, କ'ଣ ଆଶା ରଖିଛନ୍ତି ଏ ବର୍ଷ? ଆଶା ରଖିଛୁ ଯେ ଆମେ ଦୁଇ ପଇସା ଲାଭ କରିବୁ, ଆମ ସଂସାର ଚଳିବ। ମୁଁ ମୋର ସହଯୋଗୀ କହିବି, ଚିତ୍ର ଦେଖାଇବେ। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ବାଣ ଦୋକାନୀଗୁଡ଼ିକ କିଭଳି ଭାବରେ ଗରାକି ଆସିବେ ଏବଂ ସୁଚାରୁ ଢଙ୍ଗରେ ବାଣ କିଣିପାରିବେ, ସେଥିପାଇଁ ପୁରା ବନ୍ଦୋବସ୍ତ ରହିଛି। ମୁଁ ମୋର ସହଯୋଗୀ କହିବି, ସେ ଭିଜୁଆଲ୍ ଦେଖାଇବେ ଯେପରି ଏଠି କୌଣସି ଦୁର୍ଘଟଣା ନ ଘଟିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯାହା ସୂଚନା ରହିଛି, ବାଲ୍ଟି ମଧ୍ୟରେ ବାଲି ରଖାଯାଇଛି, ଅଗ୍ନି ନିରୋଧକ ଯନ୍ତ୍ର ରଖାଯାଇଛି, ଏଇଭଳି ଭାବରେ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତି ସରିଛି ଆମ ପାଖରେ। ଦେଖନ୍ତୁ ମୁଁ ସେହି ଚିତ୍ର ଦେଖାଇବି ଯେଉଁଭଳି ଭାବରେ ବ୍ୟବସ୍ଥା ଚାଲିଛି। ଆଉ କିଛି ବାଣ ବ୍ୟବସାୟୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଟିକେ ଆପଣଙ୍କ ନାଁ କହିବେ? ଅଜିତ ବେହେରା। କ'ଣ କହିବେ, ଏଇ ଯେଉଁ ବାଣ ବ୍ୟବସାୟ କେତେ ବର୍ଷ ହେଲା କରୁଛନ୍ତି ଏବଂ ଏ ବର୍ଷ କ'ଣ ଆଶା ରଖୁଛନ୍ତି? ଦୀର୍ଘ 15 ବର୍ଷ ହେଲା ବାଣ ବ୍ୟବସାୟ କଲେଣି, ଏଥର ଆଶା କରୁଛୁ ଭଲ ବେପାର ହେବା ପାଇଁ। ଦେଖାଯାଉ କ'ଣ ହେଉଛି, ବର୍ଷା ଯଦି କିଛି ନହେଲା ଭଲ ବେପାର ହେବ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ ବେପାରୀମାନଙ୍କ ମଧ୍ୟରେ ଗୋଟେ ବଡ଼ ଆଶା ସଞ୍ଚାର ହୋଇଛି, ଯେତେବେଳେ ଆଶ୍ୱସ୍ତି ମିଳିଛି ଯେ ବାତ୍ୟା ବାଂଲାଦେଶ ଏବଂ କଲିକତା ପଟକୁ ଯାଇଛି, ତେଣୁକରି ସେମାନଙ୍କ ଭିତରେ ଆଶ୍ୱସ୍ତି ଆସିଛି ଏବଂ ଗୋଟେ ନୂଆ ସଞ୍ଚାର ଆସିଛି ଏବଂ ବେପାର କିଭଳି କରିବେ, ଦୁଇ ପଇସା ମୁନାଫା କିଭଳି କମେଇବେ, ସମସ୍ତେ ବ୍ୟସ୍ତ ରହିଛନ୍ତି। ଆଉ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମୁଁ ସେ ଚିତ୍ର ଦେଖାଇବି, ସମସ୍ତେ ପୁରା ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ଲୋକମାନଙ୍କୁ ସୁବିଧା ମୂଲ୍ୟରେ ବାଣ ଯୋଗାଇ ଦେବେ ଏବଂ କ'ଣ କ'ଣ ଭେରାଇଟି ଏ ବର୍ଷ ନୂଆ ବାଣ ଆସିଛି, ଟିକେ ପ୍ରତିକ୍ରିୟା ନେବା। ସାର୍ କ'ଣ କହିବେ, କେତେ ବର୍ଷ ହେଲା ବାଣ ବ୍ୟବସାୟ କଲେଣି? ବାଣ ବ୍ୟବସାୟ ଆଜିକି 21 ବର୍ଷ 22 ବର୍ଷ ହେବ। ଯେଉଁ 2 ବର୍ଷ କରୋନା ଥିଲା କେମିତି ଲାଗୁଥିଲା ଏବଂ ଚଳିତ ବର୍ଷ ବେପାର କରୁଛନ୍ତି କେମିତି ଲାଗୁଛି? 2 ବର୍ଷ କରୋନା ଟାଇମ୍ରେ ଯାହା ମାନେ ଲୋକମାନଙ୍କ ଯାହା ହେଲା, କିନ୍ତୁ ଏ ବର୍ଷ ଭଲ ଲାଗୁଛି, ହେବ ବୋଲି ଆଶା କରାଯାଉଛି। ବାତ୍ୟା ଯୋଗୁଁ ଟିକେ ଲୋକମାନଙ୍କର ହେଇଥିଲା, ଯେହେତୁ ଘୁଞ୍ଚିଗଲା, ବର୍ତ୍ତମାନ ପାଗ ତ ଭଲ ଅଛି, ଅନୁକୂଳ ଅଛି, ହେଇପାରେ ବେପାରଟା ଭଲ ହେଇପାରେ ବୋଲି ଆଶା ରଖିଛନ୍ତି। ପାଖାପାଖି ଆପଣ ଯାହା ଆଶା ରଖିଛନ୍ତି ପୂର୍ଣ୍ଣ ହେବ? ନିଶ୍ଚୟ ପୂର୍ଣ୍ଣ ହେବ, ତାଠୁ ଅଧିକା ହେଇପାରେ ଆଶା ରଖାହେଉଛି। ଦେଖନ୍ତୁ ସମସ୍ତଙ୍କ ମନରେ ସେଇ ଆଶା ସଞ୍ଚାର ହେଇଛି, ପୁଣି ଏ ବର୍ଷ ଦୀପାବଳି ସମସ୍ତଙ୍କ ଜୀବନରେ ସୁଖ ସ୍ୱଚ୍ଛନ୍ଦ ଭରିଦେଉ। ଅର୍ଗସ ପରିବାର ତରଫରୁ ଏତିକି କାମନା। କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ ନ୍ୟୁଜ୍।